ବନ୍ଦେ ମାତରମ୍ ପିଲାମାନେ, ଆଉ ସମସ୍ତେ ଭଲ ଅଛ ନା? ଭଲ ଅଛ? ଆଚ୍ଛା, ଘରେ ପାଠ ପଢୁଛ? ଯା, ପୂର୍ବ କ୍ଲାସରେ ଆମେ କ'ଣ ପଢ଼ିଥିଲୁ? 2 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଯୋଗ କରା ଶିଖିଥିଲୁ। ସମସ୍ତେ ଘର କରିଛ? ପ୍ରଶ୍ନମାଳା ଗୁଡ଼ିକ ମଧ୍ୟ କରିଛ? କରିଛ ତ? ଆଜି ଆମେ ଗୋଟେ ନୂଆ ପାଠ ପଢ଼ିବା। କ'ଣ ନୂଆ ପାଠ ପଢ଼ିବା? କ'ଣ ନୂଆ ପାଠ ପଢ଼ିବା? ଗୋଟେ ଘର କରିଛି, ଯୋଉ ଘର କରିଛି, ଘର ଭିତରେ କିଛି ସଂଖ୍ୟା ଦେଇଛି, ସଂଖ୍ୟା ସେଠାରେ 2ଟି ବାଡ଼ି ଦେଇଛି। ବାବୁ, ତୋ ଅପା ଏମିତି କ'ଣ କରୁଛନ୍ତି? କ'ଣ କରିବେ? କ'ଣ କରିବେ ନା? ଆମେ ମୁଁ 2 ଲେଖା ହେଇଛି, ଏଠି 2 ଲେଖା ହେଇଛି, ସେ 2 ସେଧାରେ ଯୋଉ ଗାର ଦିଆଯାଇଛି, ଆମେ ସେଇ ବାଡ଼ିରେ ସେ ଗାରରେ କେତେ ଲେଖା ହେଇଛି 2, ସେମିତି 2ଟି ଗୋଲି କରିବା। ତାହେଲେ ଏଠି 6 ଲେଖା ହେଇଛି, ସେମିତି ଏଇ ଗାରରେ ଏଇ ବାଡ଼ିରେ ଆମେ 6ଟି ଏମିତି ଗୋଲି କରିବା। ଗୋଲି କରିବାକୁ ଭଲ ଲାଗେ ନା? ସେମିତି ଆମେ ଆଜି ଗୋଟେ ମଜା ପାଠ ପଢ଼ିବା, ଏମିତି ଖୁସି ଲାଗିବ ଯେ ପାଠଟାକୁ ଆମେ ସେଇ ପାଠ ଆଜି ଗୋଟେ କରିବା। ଆଜି ଲେଖା ହେଇଛି, ଏଠି କ'ଣ ଲେଖା ହେଇଛି? 5। 5 ନା ଏଠି 3। ତାହେଲେ ଏଠି ଆମେ କେତୋଟି ଗୋଲି କରିବା କହିଲେ ଦେଖି? 5ଟି ଗୋଲି କରିବା। 5ଟି ହେଲା, ଏଠି 3 ଲେଖା ହେଇଛି। ତାହେଲେ ଏଇ ସିଧାରେ ଆମେ 3 ସିଧାରେ ଯେଉଁ ବାଡ଼ି ଅଛି, ଆମେ ସେଠି 3ଟି ଏମିତି ଗୋଲି କରିବା। ଆଚ୍ଛା, ଭାବୁଥିବ କଲେ ଏଇ ପାଠ କ'ଣ କୁହାଯାଏ କହିଲେ ଦେଖି? ଏଇ ପାଠ କ'ଣ କୁହାଯାଏ? ଏଇଟା କ'ଣ କୁହାଯାଏ ନା? ଆବାକସ। କ'ଣ? ଆବାକସ ବା ଗଣନ ପଟା ମଧ୍ୟ ଗଣନ କୁହାଯାଏ। କ'ଣ? ଆବାକସ ଚିତ୍ର ବା ଗଣନ ପଟା ମଧ୍ୟ କୁହାଯାଏ। ଆମେ ଯେଉଁ ଗଣି ଗଣି ଆମେ କ'ଣ କଲେ? ଗଣି ଗଣି ଯେଉଁ ଗୋଲି କଲେ ପଟାରେ ଯେଉଁ ସଂଖ୍ୟା ଲେଖାଯାଏ ସେଇ ସଂଖ୍ୟା ଆମେ ଗଣି ଗଣିକି ଗୋଲି କଲେ, ସେଥିପାଇଁ ଆମେ କ'ଣ ଆକୁ ଗଣନ ପଟା ଆବାକସ ଚିତ୍ର ବୋଲି କହିଥାଉ। ସେମିତି ଆଉ କିଛି ବି କରିବା। ଲେଖିଛି 4, ଏଠି ତାହେଲେ 4 ସେଧାରେ ଯୋଉ ବାଡ଼ି ଅଛି, ଆମେ କ'ଣ କରିବା? ଏଠି 4ଟି ଗୋଲି କରିବା, ଏମିତି 4ଟି ଗୋଲି କରିବା। ଏଠି ଏଠି 0 ଅଛି, 0 ସେଧାରେ ଯୋଉ ବାଡ଼ି ଅଛି, ଆମେ କ'ଣ କରିବା? 0 ମାନେ, 0 ମାନେ ତ କିଛି ନୁହେଁ, 0 ମୂଲ୍ୟ ଆମେ ଜାଣିଛେ କିଛି ନୁହେଁ, ତାହେଲେ କିଛି ନାହିଁ, ତାହେଲେ ଆମେ ଏଠି କିଛି 0 ଦିଆଯିବ ନାହିଁ, ମାନେ କିଛି ନାହିଁ ମାନେ କୌଣସି ଗୋଲି ଆମେ କରିବା ନାହିଁ। ଏଠି ଦେବା କରିବା ଗୋଟେ ସେମିତି ଲେଖାଛି 0, 8। 0, 8 ମାନେ 8। ଏଠି 0 ମାନେ କିଛି ନୁହେଁ, ଏଠି କିଛି ଆମେ ଗୋଲି କରିବାନି, ଏଇଟା ଛାଡ଼ିଦେବା। ତାହେଲେ 8 ଲେଖାଛି, ଆସିବାରେ 8ଟି ଏମିତି ଗୋଲି କରିବା, ଗଣି ଗଣିକି 7ଟି କରିବା, 8ଟି ବୋଲି ବୁଝିହେଉଛି? 8ଟି ହେଲା ତ? ସେମିତି ଏଠି ଆଉ ଗୋଟେ କରିବା ଦେଖି।
କେତେ ଅଛି? ସାତ। ତାହେଲେ କେତୋଟି ଗୋଲି କରିବା? ସାତଟି ଏମିତି ଗୋଲି କରିବା, ଏଠି ତିନି, ଏଠି ସେମିତି ତିନୋଟି ଗୋଲି କଲେ ବୁଝିହେଉଛି। ତାହେଲେ ସମସ୍ତେ ବୁଝିପାରୁଛ, ସମସ୍ତେ କରିପାରିବ। ଯଦି ଦେଇଥାଏ ଆମକୁ ଏଠି, ଯଦି ସଂଖ୍ୟା ଦେଇଥାଏ ଆମକୁ ଗୋଲି କରିବାକୁ ଦେଇଛି, ଆମେ ଏଠି ସଂଖ୍ୟା ଦେଇଛି, ଏମିତି ଆ ଭିତରେ ସଂଖ୍ୟା ଦେଇଛି, ଏଠି ବାଡ଼ିରେ ଗୋଲି କରିବାକୁ ଦେଇଛି। ତାହେଲେ ଦୁଇ ଲେଖାଇଛି, ଏମିତି ଦୁଇଟି ଆମେ ଗୋଲି କଲେ, ଏଠି ଚାରି ଲେଖାଇଛି, ଏମିତି ଚାରୋଟି ଗୋଲି କଲେ। ଯଦି ଏଠି ଗୋଲି ଦେଇଥିବ ବାଡ଼ିରେ, ଏମିତି ଗୋଲି ଦେଇଥିବ, କହିଥିବ ସଂଖ୍ୟାରେ ଲେଖିବା ପାଇଁ, ଆମେ କ'ଣ କରିବା? ଏଠି ଗୋଲି ଗଣିଦେବା, ଏକ ଦୁଇ ତିନି, ଏଠି ତିନି ଲେଖିଦେବା। ସେଠାରେ କେତୋଟି ଗୋଲି ଅଛି? ଏକ, ଏଠି ଏକ ଲେଖିଦେବା, ଏମିତି ଆଉ ଗୋଟେ ଦେଇଥିବ, ଏମିତି କେତୋଟି ଗୋଲି ଦେଇଛି? ଏକ ଦୁଇ ତିନି ଚାରି ପାଞ୍ଚ। ତାହେଲେ ଆମେ ଏଠି ପାଞ୍ଚ ଲେଖିଦେବା। ତାହେଲେ ଏଠି କେତୋଟି ଗୋଲି ଦେଇଛି? ଏକ ଦୁଇ ତିନି ଚାରି। ଯଦି ସଂଖ୍ୟା ଦେଇଥିବ ଗୋଲି କରିବା କହିଥିବ ଆମେ କରିବା, ଯଦି ଗୋଲି ଦେଇଥିବ ସଂଖ୍ୟା ଲେଖିବା ପାଇଁ ଆମକୁ ଦେବା, ଗୋଲି ଗଣିକି ଆମେ ସଂଖ୍ୟା ଲେଖିବା। ସମସ୍ତେ ବୁଝିପାରୁଛ? ତାହେଲେ ଏହି ଅଙ୍କଟାକୁ କ'ଣ କୁହାଯାଏ? ଏହି ପାଠଟାକୁ କ'ଣ କୁହାଯାଏ? ଆବାକସ୍ ଚିତ୍ର ବା ଗଣନପଟ ମଧ୍ୟ କୁହାଯାଏ। ସମସ୍ତେ ବୁଝିପାରିଲ? ଆମେ ତ ସମସ୍ତେ ଶିଖିଥିଲୁ ଏକ ଦୁଇ ସଂଖ୍ୟା ଗୁଡ଼ିକ ଅକ୍ଷର ଲେଖା ଶିଖିଥିଲୁ। ଶିଖିଥିଲୁ ନା ଶିଖିଥିଲୁନି? ଶିଖିଥିଲୁ। କେତେ ଯାଏ ଶିଖିଥିଲୁ? 30 ଯାଏ ଶିଖିଥିଲୁ। 30 ଯାଏ ଶିଖିଥିଲୁ ନା? ତାହେଲେ ଆଜି ଆମେ କୋଉଠୁ ଶିଖିବା? 31 ଠାରୁ ଶିଖିବା, 40 ଯାଏ ଶିଖିବା। ଏଇଠି ଦେଖିବା ସଂଖ୍ୟାରେ ଏଠି ଅକ୍ଷରରେ ସଂଖ୍ୟା ଗୁଡିକ ଆମେ ଅକ୍ଷରରେ ହେଲା, ଏଟା ସଂଖ୍ୟାରେ ଏଠି ଅକ୍ଷର ହେଲା। ତାହେଲେ ଲେଖିବା 3 × 1 = 31, 3 × 2 = 32, 3 × 3 = 33, 3 × 4 = 34, 3 × 5 = 29, 3 × 6 = 36, 3 × 7 = 37, 3 × 8 = 38, 3 × 9 = 39, 4 × 0 = 40। ସମସ୍ତେ ତ 1 2 ଶିଖିଥିବ, ସଂଖ୍ୟାରେ ଲେଖା ଶିଖିଥିବ, ତାକୁ ଆମେ ଅକ୍ଷରରେ ଲେଖିବା। କ'ଣ ଲେଖିବା ଅକ୍ଷରରେ? 31 କି ଅକ୍ଷର କେମିତି ଲେଖିବା? 1 × 30 ବୁଝିହେଉଛି। ତାପରେ 32, ଦେଖାହଉଛି ସମସ୍ତଙ୍କୁ।
ସମସ୍ତେ ଲେଖିଲ, ଆକୁ କ'ଣ କରିବ ନା ଅଭ୍ୟାସ କରିବ। କ'ଣ କରିବ? ଅଭ୍ୟାସ କରିବ। କ'ଣ? ସମସ୍ତେ ଲେଖିଲ ଏକତିରିଶ, ଲେଖିଲେ ଆମେ ଏକତିରିଶ, ରେ ତିନି ବତିଶ, ବତିଶ ତେତିଶ, ତେତିଶ ଚଉତିରିଶ, ଚଉତିରିଶ ପଞ୍ଚତିରିଶ, ପଞ୍ଚତିରିଶ ତିନି ଛତିଶ, ଛତିଶ ସଇଁତିରିଶ, ତାପରେ ତିନି ଆଠ ଅଠତିରିଶ, ତାପରେ ଅଣଚାଳିଶ, ତାପରେ ତେରଶହ ଚାଳିଶ। ସମସ୍ତେ ବୁଝିପାରୁଛ? ସମସ୍ତେ ଲେଖିଦେଲେ ତ? ଏଇଟା କ'ଣ? ଘରେ ସମସ୍ତେ ଅଭ୍ୟାସ କରିବ। ପ୍ରଥମରେ ତ ସବୁ ଏକଠୁ କେତେ ଯାଏ ଶିଖିଥିଲ? ତିରିଶ ଯାଏ। ଆଜି ଆମେ କ'ଣ କଲୁ? ଏକତିରିଶ ଟୁ ଚାଳିଶ ଯାଏ ଶିଖିଲୁ। ସମସ୍ତେ ତାକୁ ଅଭ୍ୟାସ କରିନବ, ବୁଝିହେଉଛି? ତାହେଲେ ଆମେ ଏଠି କ'ଣ ଆଜି କରିବା? ଆମେ ତ ସଂଖ୍ୟା ଗୁଡ଼ିକର ସ୍ଥାନୀୟ ମାନ ଜାଣିଛେ, କୋଉ ସଂଖ୍ୟା କୋଉ ସ୍ଥାନରେ ଅଛି, କୋଉ ଘରେ ଅଛି, ଆମେ ତ ଜାଣିଛେ। ଆଜି ଆଉ ଟିକେ ଅଧିକ ଜାଣିବା। କ'ଣ କରିବା? ଏକକ ଘରେ ଥିବା ସଂଖ୍ୟାକୁ ବାଛି ଲେଖ। କୋଉ ସଂଖ୍ୟାଟି ଏକକ ଘରେ ଅଛି, ଆମେ ସେଇ ସଂଖ୍ୟାଟିକୁ ବାଛିକି ଅଲଗା ଲେଖିବା। ଦେଖିବା କେମିତି। ଏଠି ମୁଁ କିଛି ସଂଖ୍ୟା ଲେଖିଛି, କିଛି ସଂଖ୍ୟା ଲେଖିଛି। କୋଉ ସଂଖ୍ୟାଟି ଏକକ ଘର, ଆମେ ସେଇ ସଂଖ୍ୟାଟି ସମସ୍ତେ ତ ଜାଣିଛେ। ଏକକ କୋଉ ଏକକ ଅଙ୍କ କୋଉ ଘରେ ଅଛି, ଦଶ ଘର କୋଉ ଅଙ୍କ ଅଛି, ଆମେ ଜାଣିଛେ। ତାହେଲେ ଏଠି ଲେଖାଛି ଦୁଇର ଆଠ ଅଠେଇଶ। କେତେ? ଦୁଇର ଆଠ ଅଠେଇଶ। ତାହେଲେ ଆଠ ଆଉ ଦୁଇ ମଧ୍ୟରେ ଏକ ଘର ଅଙ୍କ କେଇଟା? ତମେ ଜାଣିଛ ଏଟା ଏକ ଘର, ଏଟା ଦଶ ଘର, ତାହେଲେ ଏଟା ଆଠ ଏକ ଘର। ଆମେ ତାହେଲେ ଆମେ ଏଠି ଆଠକୁ ଅଲଗା ବାଛିକି ଲେଖିବା। କ'ଣ କରିବା? ଆମ ଘରେ ଲେଖିଛି ଏକ ଘର, ଏକ ଘର ଦ୍ୱାରା ଏକ ଘରେ ଥିବା ସଂଖ୍ୟାକୁ ବାଛିକି ଲେଖିବା, ବୁଝିହେଉଛି? ତାପରେ ଲେଖାଯାଇଛି ପାଞ୍ଚରେ ଏକ ଏକାବନ। ତାହେଲେ କ'ଣ କରିବା? ଏକ ଘରେ କିଏ ଅଛି କହିଲ ଦେଖି? ଏକ ଘରେ କିଏ ଅଛି? ଏକ। ତାହେଲେ ଆମେ ଏଠି କ'ଣ କରିବା? ଏକକୁ ବାଛିକି ଅଲଗା ଲେଖିବା। ତାପରେ ଏଠି ହେଇଛି ତିନିଲ ତିନି ତେତିଶ। ତାହେଲେ ଏକ ଘରେ କିଏ ଅଛି? ଏଟା ଏକ ଘର, ଏଟା ଦଶ ଘର, ତାହେଲେ ଏକ ଘରେ କିଏ ଅଛି? ତିନି। ତାହେଲେ ଏକର ପାଞ୍ଚ ପନ୍ଦର, ଏକର ପାଞ୍ଚ ପନ୍ଦର। ଏଠି କିଏ କହିଲ ଦେଖି? କିଏ ଏକ ଘରେ କିଏ ଦଶ ଘରେ? ଏକ ଦଶ ଘରେ, ପାଞ୍ଚ ଏକ ଘରେ। ତାହେଲେ ଏଠି ଲେଖିବା ଆମେ ବାଛି ଲେଖିଥିବା ପାଞ୍ଚ। ଆଉ ଲଗାଇଛି ଛୟାଳିଶ, ଛୟାଳିଶ ଏଠି କିଏ ଅଛି ଏକ ଘରେ? ଛଅ, ବୁଝିହେଉଛି? ସମସ୍ତେ ବୁଝିପାରୁଛ? ସେମିତି ଯଦି କହିଥିବ ଆମକୁ କ'ଣ କହିଥିବ? ଦଶ ଘରେ, ଦଶ ଘରେ ଥିବା ସଂଖ୍ୟାକୁ ଆମେ କ'ଣ? ଦଶକ। ଦଶ ଘରେ ଥିବା ସଂଖ୍ୟାକୁ ବାଛିକି ଲେଖ। ଏଇଠି ଲେଖିବା ଆମେ ତ ଜାଣିଛୁ ଏଟା ଏକ ଘର, ଏଟା ଦଶ ଘର। ତାହେଲେ ଆମେ କ'ଣ କହିଛୁ? ଦଶକ ଘର ସଂଖ୍ୟା, ଦଶ ଘର ଥିବା ସଂଖ୍ୟାକୁ ଆମେ ବାଛିକି
ଆସିକି ଲେଖିବା। ତାହେଲେ ଦଶ ଘର ଘର କିଏ ଅଛି? ଚାରି। ଦଶ ଘର କିଏ ଅଛି? ଚାରି। ତାହେଲେ ଏଠି ଆମେ ବାଛି ଏଠି କିଏ ଅଛି? ଏକ ଘରେ କିଏ ଅଛି? ଦଶ ଘରେ ଏକ ଘରେ ଛଅ ଅଛି, ଦଶ ଘରେ ତିନି ଅଛି। ତାହେଲେ ଏଠି ଆମେ ତିନି ଲେଖିଲେ। ଏଠି ଏକ ଘରେ କିଏ ଅଛି? ଏକ, ଦଶ ଘରେ ଦୁଇ। ଏଠି ଦଶ ଘରେ କିଏ ଅଛି? ଚାରି। ସମସ୍ତେ ବୁଝିପାରୁଛ? ଯଦି ଆମକୁ ଏମିତି କହିଥିବ ଦଶ ଘର ସଂଖ୍ୟାକୁ ବାଛିକି ଲେଖିବା, ଆମେ ଦଶ ଘର ସଂଖ୍ୟା ବାଛି ଲେଖିବା। ଏକ ଘର ସଂଖ୍ୟା କହିଥିଲେ ଆମେ ଏକ ଘର ସଂଖ୍ୟା ବାଛି ଲେଖିବା। ସମସ୍ତେ ବୁଝିପାରୁଛ ତ? ତଳେ ଦିଆଯାଇଥିବା ସଂଖ୍ୟାରେ ତଳେ ଦିଆଯାଇଥିବା ସଂଖ୍ୟାରେ କ'ଣ କରିବା? ବଡ଼ ଚିହ୍ନ, ସାନ ଚିହ୍ନ ଓ ସମାନ ଚିହ୍ନ ଦବା। ସମସ୍ତେ ତ ଜାଣିଛ ବଡ଼ ଚିହ୍ନ କେଉଁଟା, ସାନ ଚିହ୍ନ କେଉଁଟା, ଏଟାକୁ କ'ଣ କୁହାଯାଏ? ବୃହତ୍ତମ ଚିହ୍ନ କେଉଁଟା? ବୃହତ୍ତମ କେଉଁଟା? ଏଇଟା। ଆରେ କ୍ଷୁଦ୍ରତମ କ୍ଷୁଦ୍ରତମ କେଟା? ଏଇଟା। ଆଉ ସମାନ ଚିହ୍ନ, ସମାନ ଚିହ୍ନ କୋଉଟା? ଏମିତି ସମାନ ଯୋଉ ପଟେ, ମାନେ ବାମ ଯୋଉ ସଂଖ୍ୟାରେ ବାମ ସଂଖ୍ୟାଟି ବଡ, ଡାହାଣ ସଂଖ୍ୟାଟି ସାନ, ସେଠି ବଡ ଚିହ୍ନ, ଏମିତି ବୃହତ୍ତମ ଚିହ୍ନ ଦିଆଯାଏ। ଯୋଉଠି ଡାହାଣ ପଟ ସଂଖ୍ୟାଟି ବଡ, ବାମ ପଟ ସଂଖ୍ୟାଟି ସାନ, ସେଠି ଏମିତି ସାନ ଚିହ୍ନ, କ୍ଷୁଦ୍ରତମ ଚିହ୍ନ ଦିଆଯାଇଥାଏ। ଉଭୟ ଉଭୟ ବାମ ପଟ ଓ ଡାହାଣ ପଟ ସଂଖ୍ୟା ସମାନ, ତାହେଲେ ଆମେ ଏମିତି ସମାନ ଚିହ୍ନ ଦବା। ସମସ୍ତେ ବୁଝିପାରିଲ? ଆଗରୁ ତ ଆମେ ପଢ଼ିଥିଲୁ। ତାହେଲେ ଏଠି ମୁଁ କିଛି ସଂଖ୍ୟା ଲେଖୁଛି, କୁହ ଦେଖି କୋଉ ପଟରେ କୋଉ ଚିହ୍ନଟା ଦିଆଯିବ? ତିନିଲ ପାଞ୍ଚ ପଇଁତିରିଶ, ଆଉ ପାଞ୍ଚର ତିନି ତେପନ। ଏ ଭିତରେ ବଡ କିଏ ସାନ କିଏ କହିଲେ ଦେଖି? ଏଇ ପାଞ୍ଚର ତିନି ବଡ ହେଲେ କଣ କରିବା? ଏଠି ବଡ କଣ, ଡାହାଣ ପଟ ଚିହ୍ନଟି ଯୋଉ ଆମେ ତ ପଢିଛେ, ଡାହାଣ ପଟ ସଂଖ୍ୟାଟି ଯଦି ବଡ ଥିବ ତାହେଲେ ଆମେ କଣ କରିବା? ଏଇ ଚିହ୍ନଟି ଦବା। ତ ଏମିତି ତାପରେ ଏଠି ବାମ ପଟ ସଂଖ୍ୟାଟି ବଡ, ଆମେ ଯଦି ସାନ ଥିବ ଆମେ କଣ କୁହ? ତମ ଚିହ୍ନ ବା ଏମିତି ଦବା। ଆ ଭିତରେ ବଡ କିଏ? ପନ୍ଦର, ଏଇ ଚିହ୍ନଟି ଦବା। ଏଠି ଲେଖାଇଛି ଚାର ଏକ ଏକଚାଳିଶ, ଏଠି ଲେଖାଇଛି ଚାର ଏକ ଏକଚାଳିଶ। ତାହେଲେ କଣ ଉଭୟ ବାମ ପଟ ଡାହାଣ ପଟ ସଂଖ୍ୟାଟି ସମାନ, ତାହେଲେ ଏଠି ଆମେ ଏମିତି ସମାନ ଚିହ୍ନ ଦବା। ଏଠି ଦୁଇର ଛଅ ଛବିଶ, ତିନିର ଛଅ ଛତିଶ, ଏଠି କିଏ କହିଲ ଦେଖି? କିଏ କହିଲ ବଡ ଏଇ ସଂଖ୍ୟାଟି ବଡ? ତାହେଲେ ଆମେ କଣ କରିବା? ଏଇ କ୍ଷୁଦ୍ରତମ ଚିହ୍ନ, ଯେଉଁ ସଂଖ୍ୟାଟି ବଡ ଆମେ ସେଇ ବଡ଼ ସଂଖ୍ୟାଟି ମୁହଁ ଖୋଲା ରଖିବା, ଯେଉଁ ସଂଖ୍ୟାଟି ସାନ ସେପଟେ ମୁହଁକୁ ବନ୍ଦ ରଖିବା। ସମସ୍ତେ ବୁଝିପାରୁଛ ତ?
ଆମେ ଏଠି କିଛି ସଂଖ୍ୟା ଲେଖିଛେ, ଏଠି କିଛି ସଂଖ୍ୟା ଲେଖିଛେ, କ'ଣ କରିବାକୁ ସଂଖ୍ୟା ଗୁଡ଼ିକୁ ଓଲଟାଏ ଲେଖିବା, କ'ଣ ଓଲଟାଏ ଲେଖିବା। ଏଠି ଲେଖା ହେଇଛି କ'ଣ 3 × 1 = 31, ଆଗ ତ ଆମେ ପଢ଼ିଛେ ସଂଖ୍ୟାକୁ ଓଲଟାଏ ଲେଖିବା, ହେଉଛି 3 × 1 = 31, ତାକୁ ଆମେ ଓଲଟେଇକି ଲେଖିଲା, ଏକ ଘର 10 ଘରକୁ, 10 ଘର 1 ଘରକୁ ଲେଖିବା। ଏଠି ଏକ ଘର କେଉଁ ସଂଖ୍ୟା ଅଛି, 1, ଏଇଟା 1 ଘର, ଏଇଟା 10 ଘର, 1 ଘର ସବୁ କେଉଁ ସଂଖ୍ୟା ଅଛି, 1, ତାପରେ 1 ଲେଖିବା, 10 ଘର, 10 ଘର ସଂଖ୍ୟାକୁ 1 ଘର ଲେଖିବା। ଏଠି କ'ଣ, ଏଠି 31 ଥିଲା, ଏଠି କେତେ ହେଇଗଲା, 13 ହେଇଗଲା। ସେମିତି ଏଠି 1 ଘର କେଉଁ ସଂଖ୍ୟା ଅଛି, 8, ତାହେଲେ 1 ଘର ସଂଖ୍ୟାକୁ ଆଗେ ଲେଖିବା, ତାପରେ 10 ଘର କିଏ ଅଛି, 1, ତାହେଲେ ଏଠି 18 ଥିଲା, 81 ହେଇଗଲା, ତାପରେ ସଂଖ୍ୟା କ'ଣ ହେଲା, ପରିବର୍ତ୍ତନ ହେଇଗଲା। ଏଠି ଲେଖା ହେଇଛି 5 × 5 = 55, 1 ଘର କେଉଁ ସଂଖ୍ୟା ଅଛି, 5, 10 ଘର ବି ସେଇ 5, ତାହେଲେ ସମାନ ସଂଖ୍ୟା ଅଛି ଅଙ୍କ ଥିବା, ଏକା ସଂଖ୍ୟା ହେଲା। ତାହେଲେ ଏଠି 2 × 6 = 26, ତାହେଲେ 6 ଅଛି 1 ଘରେ, 2 × 10 ଘରେ, ତାପରେ 43 × 3 = 1 ଘରେ, 4 × 10 ଘରେ, ତାହେଲେ ଆମେ ସଂଖ୍ୟାକୁ ଓଲଟେଇକି ଲେଖିଲେ କ'ଣ, ଓଲଟାଇକି ଲେଖିଲେ କ'ଣ ଏମିତି ହେଲା। ସମସ୍ତେ ବୁଝିପାରିଲ? ଆଜି ତ ସମୟ ହେଇଯାଇଛି, ତାହେଲେ ମୁଁ ଯେଉଁ ପାଠ ପଢ଼େଇଲି, ପ୍ରଥମେ କ'ଣ ପଢ଼େଇଲି, ଆବାକସ୍ ବା ଗଣନ ପଟା, କେତେ ମନେ ରଖିଛ ମୁଁ ତୁମକୁ ଦଉଛି, ତମେ ଘରେ ତାକୁ କରିବ, କେତେ ମନେ ରଖିଛ ଦେଖିବା। କ'ଣ ଆବାକସ୍ ବା ଗଣନ ପଟା, ପଟାରେ ଦର୍ଶାଅ। ସମସ୍ତେ ଲେଖିଲ, ଆକୁ କ'ଣ କରିବ, ଘରେ ସମସ୍ତେ କରିବ, ସମସ୍ତେ ଲେଖିଲେ ତ ତାପରେ ଆମେ ଯେଉଁ ପଢ଼ିଥିଲୁ କ'ଣ, 1 ଘର ସଂଖ୍ୟାକୁ ଆଉ 10 ଘର ସଂଖ୍ୟା ବାଛି ଲେଖିଥିଲୁ, ବାଛି ଲେଖିଥିଲୁ ନାଇଁ, ଏକକ ଘରର ସଂଖ୍ୟାକୁ, ଏକକ ଘରେ ଥିବା ସଂଖ୍ୟାକୁ ବାଛି ଲେଖ। ସମସ୍ତେ ଲେଖିଲ, ଲେଖିଲ ତ କ'ଣ କରିବ, ମୁଁ ଘରେ କରିବ, ବୁଝିଯାଉଛି। ତାହେଲେ ଆଜି ଆମର ଏ କ୍ଲାସ୍ଟି କେଉଁଠି ରଖୁଛୁ, ଆଉ ପର କ୍ଲାସ୍ରେ ଆଉ କିଛି ନୂଆ ନୂଆ ପାଠ ପଢ଼ିବା। ବନ୍ଦେ ମାତରମ୍।